ଘରଦ୍ୱାର ଭାଙ୍ଗି ଯାଇଛି। ମୁଁ ଅନ୍ଧୁଣି ଲୋକ, ଗରିବ ଲୋକ, କହିଲେ କେହି ଶୁଣୁନାହାନ୍ତି। ଆଉ କହୁଛନ୍ତି ଟଙ୍କା 20,000 ଦେଲେ ଯାଇକି ଇନ୍ଦିରାବାସ କରିଦେବୁ, ନହେଲେ ନାହିଁ। କଟକ ବଡ଼ମ୍ବା ବ୍ଲକ ଅଧୀନ ଗୋପପୁର ପଞ୍ଚାୟତର ପଦ୍ମନାଭପୁର ଗାଁରେ ବାସ କରୁଛନ୍ତି ଦୃଷ୍ଟିହୀନ ବୃଦ୍ଧ ନିଆସି ଦେଇ, ବୟସ ପାଖାପାଖି 50 ଏବଂ ସ୍ୱାମୀ ଶ୍ୟାମ ସୁନ୍ଦର ନାୟକ ବୟସ 60 ଛୁଇଁଲାଣି। ଦୃଷ୍ଟିହୀନ ନିଆସିଙ୍କ ଜୀବନ ବିତୁଛି ଏହି ଭଙ୍ଗା ଘରେ। ତେବେ ବୟସ ଅତିକ୍ରମ କରିଥିଲେ ସୁଦ୍ଧା ତାଙ୍କ ପାଖରେ ସମସ୍ତ ସରକାରୀ ଯୋଜନା ଅପହଞ୍ଚ। ଦୃଷ୍ଟିହୀନ ତଥା ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ତାଙ୍କ ଉପରେ ସରକାରୀ ବାବୁମାନଙ୍କର ନଜର ପଡ଼ୁନଥିବା ଅଭିଯୋଗ ହୋଇଛି, ଯାହା ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଘରଦ୍ୱାର ନଥିବାରୁ, ତେଣୁ ସରକାରଙ୍କ ନଜରକୁ ବି ନେଇନାହାନ୍ତି। ଏବେ ମୁଁ ଅନୁରୋଧ କରୁଛି ତାଙ୍କୁ ଦେଲେ ଭଲ ହେବ ବୋଲି। 7 ମାସ ହେଲାଣି ବାତ୍ୟାରେ ଘର ଭାଙ୍ଗିଗଲା, ଆଉ କେହି ଶୁଣିବାକୁ ନାହିଁ, ଆଉ କ'ଣ କରିବି? ମୋ ପାଇଁ ତ ଏ ଭଙ୍ଗା ଘର ପଡ଼ି ରହିଛି ଆଉ କ'ଣ। ଆଗ୍ରହ 6 ମାସ ତଳେ ସରପଞ୍ଚକୁ ଡାକିଲୁ, ଘର ଭାଙ୍ଗିଲା, କହିଲା ମୁଁ କ'ଣ କରିବି ଯାଇକି, ତେମେ ବଡ଼ମ୍ବାରେ ଆପ୍ଲାଏ କର ଯାଇକି। ବଡ଼ମ୍ବା ଗଲେ ସିଏ କିଛି କହିଲେନି। ସରକାରୀ ଯୋଜନାରେ ଆବାସଟିଏ ପାଇଁ ଗରିବ ଲୋକ ଅନାଇ ବସିଥିବା ବେଳେ ଅଯୋଗ୍ୟ ହିତାଧିକାରୀ ଆବାସକୁ ଭଡ଼ା ଓ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଉଥିବା ସାଧାରଣରେ ଅଭିଯୋଗ ହୋଇଛି। ଖାଲି ନିଆସି ନୁହନ୍ତି, ବଡ଼ମ୍ବା ବ୍ଲକର 38 ପଞ୍ଚାୟତର ପାଖାପାଖି 75 ଉର୍ଦ୍ଧ୍ୱ ଗରିବ ଖଟିକିଆ ଚାଳ ଘରେ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ତେବେ ଆବାସ ଯୋଜନାରେ ଘରଟିଏ ପାଇବାକୁ ହେଲେ ଲାଞ୍ଚ ଦେବାକୁ ପଡ଼ୁଛି ବୋଲି ଲୋକପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ସେପଟେ ବଡ଼ମ୍ବା ବିଡିଓ କହିଛନ୍ତି, ଗତ 2 ବର୍ଷ ମଧ୍ୟରେ ଆବାସ ଯୋଜନା ପାଇଁ କୌଣସି ଟଙ୍କା ଆସିନଥିବା ବେଳେ କୌଣସି ସ୍କିମ୍ ଆସିଲେ ସେମାନଙ୍କୁ ସାହାଯ୍ୟ କରାଯିବ। କି ତ ଦେଖାଯାଉନି ଆଉ, ସେ କ'ଣ କରିବେ? ଦରାଣ୍ଡି ଦରାଣ୍ଡି ସବୁ କରୁଛନ୍ତି, ଆଉ କ'ଣ କରିବୁ? ଆଉ ଦେଖାଯାଉନି, ଗୋଟେ ମଣିଷ ଦିଶୁନି। ସରକାର ଟିକେ ସହାୟତା ହେଲେ ସେ ହେଲେ ଚଳିବ, ଆଉ ତ କେହି ନାହାନ୍ତି, ପୁଅ ବୋହୂ ସେ କେହି ନାହାନ୍ତି ତା ଏଠି। ସେ କୁଟିଆ ଯାହା କରୁଛି ଦରାଣ୍ଡି ଦରାଣ୍ଡି ଖାଉଛି, ଆଉ ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତେ ବି ପାଉଛନ୍ତି, ଆଉ ଇଏ ଗୋଟେ ଲୋକ ଯେ ଇଏ କିଛି ପାଉନି। ଗତ 2 ବର୍ଷ ହେଲା କୌଣସି ନୂଆ ସାଙ୍କସନ୍ ଆସିନି କି ଘର ବି ଟାର୍ଗେଟ୍ ଆସିନି। ଆପଣ ଯେଉଁ କଥା କହୁଛନ୍ତି ନିହାତି ସମ୍ବେଦନଶୀଳ କଥା, ଯେତେବେଳେ ନୂଆ ଘର ଆସିବ ଆମେ ନିଶ୍ଚିତ ଭାବରେ ଟାର୍ଗେଟ୍ ଆସିବ ଆମେ ନିଶ୍ଚିତ ଭାବରେ ଏ କଥାକୁ ସବୁ ବିଚାରକୁ ନେବୁ। ସରକାରଙ୍କର ନିୟମ ଅନୁସାରେ ଲୋକଙ୍କୁ ଯାହା ଯେମିତି ମିଳିବା କଥା ନିଶ୍ଚୟ ମିଳିବ। ଆବାସ ଯୋଜନା ଜରିଆରେ ସମସ୍ତଙ୍କ ମୁଣ୍ଡକୁ ଛାତ ଯୋଗାଇ ଦେବାକୁ ଉଦ୍ୟମ କରାଯାଉଥିବା ବେଳେ ତୃଣମୂଳ ସ୍ତରରେ ରାଜନେତା ଓ ସରକାରୀ ବାବୁମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯୋଗ୍ୟ ଲୋକ ଯୋଜନାରୁ ବଞ୍ଚିତ ହେଉଛନ୍ତି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।